ହ୍ୟାଲୋ, ହାଇ, ନମସ୍କାର। ଆଜି ପ୍ରଥମାଷ୍ଟମୀ। ତ ପ୍ରଥମେ ମୁଁ ସକାଳୁ ଗାଧୋଇ ପାଧୋଇ ଠାକୁର ପୂଜା କଲି। ଆଉ ଠାକୁର ପୂଜା କରିସାରିଲା ପରେ ତାପରେ ପୁଅ ଝିଅଙ୍କୁ ପଢ଼ୁଆ କରିବା ପାଇଁ, ଉପରେ ଯେଉଁ ଦିଦି ଅଛନ୍ତି, ତାଙ୍କ ମାଆ ନାହାନ୍ତି ତାଙ୍କୁ ପଢ଼ୁଆ କରିବା ପାଇଁ, ସେଥିପାଇଁ ତାଙ୍କୁ ବି ଡାକିଲି। ସିଏ ବି ବସିଲେ। ଯେହେତୁ ମୁଁ ବଡ଼, ତାଙ୍କୁ ବି ପଢ଼ୁଆ କଲି। ତାଙ୍କୁ ପଢ଼ୁଆ କରିସାରିଲା ପରେ ଏପଟେ ମୋ ଝିଅ ବି ସାନ, ଯେହେତୁ ସେ ଅଭିମାନ କରିଥିଲା, ତାକୁ ବି ପଢ଼ୁଆ କଲି। ଏବେ ଦେଖନ୍ତୁ, ପଢ଼ୁଆ କରୁଛି ମୁଁ। ପଢ଼ୁଆ କରିସାରିଲା ପରେ ତାପରେ ଛୁଆ ଦୁଇ ଜଣ କେମିତି ପଛପଟେ ଖେଳୁଛନ୍ତି ଦେଖନ୍ତୁ। ଦିଦିଙ୍କର ସେ ଯାଆଁଳା ପୁଅ ଝିଅ ଦୁଇ ଜଣ, ପୁଅ ଝିଅ ଦୁଇ ଜଣ ଯାକ ପଛପଟେ ଖେଳୁଛନ୍ତି। ଯେହେତୁ ତାଙ୍କୁ ବର୍ଷେ ପୁରି ନାହିଁ, ତ ସେଥିପାଇଁ ସେମାନେ ପଢ଼ୁଆ ହେବେ ନାହିଁ। ତ ଦିଦିକି ଆଉ ପୁଅକୁ ଦୁଇ ଜଣଙ୍କୁ ପଢ଼ୁଆ କଲି। ତାପରେ ପଢ଼ୁଆ କରିସାରିଲା ପରେ ଏପଟେ ଝିଅକୁ ବି ପଢ଼ୁଆ କଲି। ଝିଅକୁ ପଢ଼ୁଆ କରିସାରିଲା ପରେ ତାପରେ ମୋତେ ହଳଦୀ ପତ୍ର ପିଠା ଆସେ ନାହିଁ। ଯାହା ଯେମିତି ସାତଟା ପିଠା କଷ୍ଟେ ମଷ୍ଟେ କରିକି ପଢ଼ୁଆ କରିଦେଲି। ଆଉ ହଳଦୀ ପତ୍ର ପିଠା ମୋତେ ଜମା କରିବାକୁ ଜମା ମାନେ ଆସେ ନାହିଁ ଟୋଟାଲ୍ ଉପରେ ହେଲା। ତାପରେ ଦେଖନ୍ତୁ, ଏବେ ମୁଁ ଝିଅକୁ ପଢ଼ୁଆ କରୁଛି। ତାକୁ ଟିକେ ମିଠା ଖୋଇଦେଲି। ଖୋଇ ଦେଇ ସାରିଲା ପରେ ତାର ପଢ଼ୁଆ ସରିଲା। ଏବେ ଦେଖନ୍ତୁ, ଏଇଟା ମୋ ଠାକୁର ଘର। ଠାକୁର କେମିତି ସଜେଇଛି। ଯେହେତୁ ସେର ଗୁରୁବାର, ମାର୍ଗଶିର ମାସ ଚାଲିଛି, ସେଥିପାଇଁ ସେର ମାଣ ସବୁ ତଳେ ରହିଛି, କଳସ ବସା ହେଇଛି, ପୂଜା ହେଉଛି ସେର ହାଣ୍ଡି ଉପରେ। ଏବେ ଠାକୁର ଘର କାମ ସରିଲା। ଏବେ ଯିବି ଯାଇକି, ଯେହେତୁ ହଳଦୀ ପତ୍ର ପିଠା ମୋତେ ଆସେନି, ତ ସେଥିପାଇଁ ମୁଁ ଯାଇକି କଢ଼ାରେ ପିଠଉ ଢାଳିକି ଗୋଟେ ପିଠା ବସେଇ ଦେଇଛି। ସେଇ ପିଠାକୁ ଛୁଆଙ୍କୁ ଦେଇଦେବି ଖାଇବା ପାଇଁ। ଏଠି ପିଠା ଦେଖନ୍ତୁ, ମୁଁ ପକାଇ ଦେଇଛି। ସିଏ ବି ତଳ ଭଲ ଭାବରେ ହେଇଗଲାଣି। ତାକୁ ଏବେ ଓଲଟେଇ ଦେବି। ତାପରେ ଦିଦି କହିଲେ, ଭାଉଜ, ଆଉ ଛାତକୁ ଆସ, ଖରାରେ ବସିକି ପଖାଳ ଖାଇବା। ତ ସେଥିପାଇଁ ମୁଁ ପିଠା ପକାଇ ଦେଇକି ସିମ୍ରେ ରଖିଦେଇକି ଟିକେ ପଳେଇଲୁ ଉପରକୁ। ସେଠି ଦିଦି ତାଙ୍କର ଖାଇବା ପାଇଁ ବାଗେଇଥିଲେ ସବୁ। ଦେଖନ୍ତୁ, ପିଠା ବି ଏଠି ହେଇଯାଇଛି ଭଲ ଭାବରେ, କାଢ଼ିକି ରଖିଦେଇଛି ମୁଁ। ତାପରେ ଛାତ ଉପରକୁ ଗଲି। ସେଠି ଏଇ ତାଙ୍କ ଝିଅ ପୁଅ ଖେଳୁଛନ୍ତି। ସେଠି ଦିଦି ତାଙ୍କର ବଡ଼ି ଚୁରା, ଭଜା, ଟମାଟୋ ଦଳା ସବୁ ବାଗେଇ ଆଣିଥିଲେ। ସିଏ ବି ତାଙ୍କର ୟୁଟ୍ୟୁବ୍ ଛାଡ଼ନ୍ତି, ଆପଣମାନେ ଜାଣିଥିବେ, ଦିପେଶ ଦିଶା ବ୍ଲଗ୍ରେ। ତ